ଆଜିର 10ଟି ବଡ଼ ଖବର ଦେଖନ୍ତୁ। ଏକରେ ଏଣିକି କ୍ୟାର୍ଟରେ ମାମଲା ତଥା ଓକିଲାତିନାମା ଦାୟର କରିବା ବେଳେ ଆଡଭୋକେଟ୍ ୱେଲଫେୟାର କର୍ପସ୍ ଫଣ୍ଡ ପାଇଁ ଲାଗୁ ହେଉଥିବା 100 ଟଙ୍କାର ଅତିରିକ୍ତ ଷ୍ଟାମ୍ପ ଡ୍ୟୁଟି ଆଉ ଲାଗିବ ନାହିଁ ଓ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଓ ଏହା ସହ ବିଭିନ୍ନ ବାରକୁ ଦିଆଯାଉଥିବା ନିର୍ବାଚନୀ ଖର୍ଚ୍ଚକୁ ମଧ୍ୟ ବନ୍ଦ। 2ରେ ଅନୁଗୁଳର ଛେଣ୍ଡିପଦା ଠାରେ ଗୁଳିବଦ୍ଧ ଅବସ୍ଥାରେ ଠାବ ହୋଇଥିବା ଏକ ଦନ୍ତା ହାତୀର ଚିକିତ୍ସା ସଫଳ ହୋଇଥିବା ଜଙ୍ଗଲ ବିଭାଗ ଜଣାଇଛି। କ୍ଷତ ଶୁଖିବା ପରେ ଦନ୍ତାକୁ ଏବେ ଜଙ୍ଗଲ ଭିତରକୁ ଛାଡ଼ିବା ଲାଗି ଯୋଜନା କରାଯାଇଛି। ଏହି ହାତୀର ଗତିବିଧି ଜାଣିବା ଲାଗି ହାତୀ ଦେହରେ ଏକ ରେଡିଓ କଲାର ଟ୍ରାକିଂ ବ୍ୟବସ୍ଥା ଖଞ୍ଜା ଯାଇଛି ଓ ଏହିପରି ହାତୀ ଦେହରେ ରେଡିଓ କଲାର ଲଗାଇବାରେ ଓଡ଼ିଶା ପ୍ରଥମ ରାଜ୍ୟ ବୋଲି ଜଙ୍ଗଲ ବିଭାଗ ଦାବି କରିଛି। 3ରେ ହେଲା ଜନଜାତିଙ୍କ ଉପରେ ଥିବା ଛୋଟ ଛୋଟ ମକଦ୍ଦମାକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଗୃହ ବିଭାଗ, ଅବକାରୀ ବିଭାଗ ଓ ଜଙ୍ଗଲ ଓ ପରିବେଶ ବିଭାଗର ସମୁଦାୟ 48,018ଟି ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହୃତ ହେବ। ଏହି ମାମଲା ଗୁଡ଼ିକ ମଧ୍ୟରେ ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9,846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1,591 ମାମଲା ରହିଛି ଓ ଏହିସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ ମଧ୍ୟ ଚାପ ହ୍ରାସ ପାଇବେ ବୋଲି ସରକାର ଆଶା କରିଛନ୍ତି। 4 ହେଲା ଆଜି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ ଓଡ଼ିଶା ଆସିବେ ଓ ନବରଙ୍ଗପୁର, ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ନବରଙ୍ଗପୁରରେ ପହଞ୍ଚିବା ପରେ ଶହୀଦଙ୍କୁ ସ୍ମରଣ କରିବେ ଓ ପୂର୍ବତନ ସେନା କର୍ମଚାରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି ଓ ଏହାପରେ ସେ ବିଭିନ୍ନ କର୍ମୀ ସମ୍ମିଳନୀରେ ଯୋଗ ଦେବେ ଓ ପୂର୍ବାହ୍ନ ସେ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଜିଲ୍ଲାର ଲୋକସଭା କ୍ଷେତ୍ର କମିଟି ସଦସ୍ୟ, ଜିଲ୍ଲା ବ୍ଲକସ୍ତରୀୟ କର୍ମୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏହା ସହ ବ୍ରହ୍ମପୁରଠାରେ ରାଜନାଥ ମଧ୍ୟ କର୍ମୀଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଛନ୍ତି। 5ରେ ହେଲା ଝାରସୁଗୁଡ଼ାରେ ବେଆଇନ ଟାଉନସିପ୍ ନିର୍ମାଣ କରୁଥିବା ଅଭିଯୋଗରେ ବେଦାନ୍ତ ବିରୁଦ୍ଧରେ ମାମଲା ଦାୟର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଓ ଏହି କ୍ରମରେ ବଡ଼ମାଳ ଥାନା ପକ୍ଷରୁ ଝାରସୁଗୁଡ଼ାର ତତ୍କାଳୀନ ପୌର ଅଧିକାରୀ ମନୋଜ ତାଣ୍ଡି ଏବଂ ଝାରସୁଗୁଡ଼ାରେ ଥିବା ବେଦାନ୍ତ ପ୍ଲାଣ୍ଟ ସିଇଓ ସୁନୀଲ ଗୁପ୍ତାଙ୍କ ବିରୁଦ୍ଧରେ ଏତଲା ଦାୟର କରିବ ବୋଲି ପୁଲିସ ସୂଚନା ଦେଇଛି। ଝାରସୁଗୁଡ଼ାର ସୁନାରୀ ମୁଣ୍ଡାଠାରେ 56.463 ଏକର ଜମି ଉପରେ ଏହି ବେଆଇନ ନିର୍ମାଣ ହୋଇଛି। 6ରେ ଆଜିଠାରୁ ଢେଙ୍କାନାଳର ପ୍ରସିଦ୍ଧ ମହିମା ଗାଦି ଜୋରନ୍ଦାରେ ମାଘମେଳା ଆରମ୍ଭ ହେବ। ଏହା 151ତମ ପ୍ରଭୁ ପୂର୍ଣ୍ଣିମା ଭାବେ ପରିଚିତ। ସନ୍ଧ୍ୟା 5:05 ସମୟରେ ଗାଦି ମନ୍ଦିରରେ ଅଗ୍ନି ସଂଯୋଗ କରାଯିବ ବୋଲି ସତ୍ୟ ମହିମା ଧର୍ମଧାମ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। 7ରେ ଆୟକର ବିଭାଗ ଦ୍ୱାରା କଂଗ୍ରେସ ଏବଂ ଏହାର ଛାମୁଆ ସଂଗଠନଗୁଡ଼ିକର ଆକାଉଣ୍ଟରୁ 65 କୋଟି ଟଙ୍କା ସରକାରଙ୍କ ତହବିଲକୁ ଟିକସ ଆକାରରେ ସ୍ଥାନାନ୍ତରଣ ହେବା ଏବଂ 210 କୋଟି ଟଙ୍କାର ଟିକସ ପଇଠ କରିବାକୁ ଦାବି କରାଯିବାକୁ ବେଆଇନ ବୋଲି ଅଭିଯୋଗ କରାଯାଇଛି। ଦେଶରେ ରାଜନୀତିକ ଦଳଗୁଡ଼ିକ ଆୟକର ଦିଅନ୍ତି ନାହିଁ, ଏପରିକି ବିଜେପି ମଧ୍ୟ ଆୟକର ଦିଏ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ଅଜୟ ମାକେନ। ଏହି ପ୍ରକାର ଟିକସ ଦାବି ଓ ବ୍ୟାଙ୍କରୁ ଅର୍ଥ ସ୍ଥାନାନ୍ତରଣକୁ ନେଇ କଂଗ୍ରେସ ଆୟକର ଶୀର୍ଷ ଟ୍ରିବ୍ୟୁନାଲ ITATରେ ଆବେଦନ କରିଛି। 8ରେ ବାରବାଟୀ ଷ୍ଟାଡିୟମର ନବଗଢ଼େବର କରାଯିବ, ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯାଇ ଏହାର ମର୍ଯ୍ୟାଦା ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏକକାଳୀନ 60,000 ଦର୍ଶକ ଯେପରି ଏଠାରେ ବସିପାରିବେ ସେଥିପାଇଁ ବ୍ୟବସ୍ଥା କରାଯିବ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମୀକ୍ଷା ପରେ ଏହା ସ୍ପଷ୍ଟ ହୋଇଛି। ଏଥିନେଇ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ଏହା ସହ ପୁରୀରେ
ଏକ ମହିଳା କ୍ରିକେଟ ଏକାଡେମୀ ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଓ 9ରେ ହେଲା ଦିଲ୍ଲୀ ପ୍ରବେଶ ଲାଗି ଉଦ୍ୟମ କରୁଥିବା ଆନ୍ଦୋଳନରତ ଚାଷୀଙ୍କ ଭିତରୁ ଜଣେ ଯୁବ ଚାଷୀଙ୍କ ମୃତ୍ୟୁ ଘଟିଛି ତ ଏହାକୁ ଆଖିରେ ରଖି କୃଷକ ସଂଗଠନ ଦିଲ୍ଲୀ ଚଲେଆ ଡାକରାକୁ 2 ଦିନ ଲାଗି ସ୍ଥଗିତ ରଖିଛନ୍ତି। ଖନୌରୀ ସୀମାରେ ପୁଲିସ ଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିବା ଚାଷୀମାନେ ଅଭିଯୋଗ ହେଇଛି ଓ ମୃତ ଚାଷୀଙ୍କ ନାମ ଶୁଭକରଣ ସିଂହ ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ିଛି। 10ରେ ହେଲା ବଢ଼ୁଥିବା ତାତି ଓ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ଲାଗି ଅଙ୍ଗନବାଡ଼ିଗୁଡ଼ିକୁ ସକାଳୁଆ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହ ପ୍ରତି ହସ୍ପିଟାଲରେ ଅଂଶୁଘାତ ମୁକାବିଲା ଲାଗି ସ୍ୱତନ୍ତ୍ର ଶଯ୍ୟା ପ୍ରସ୍ତୁତ କରିବା, ଖରାଦିନେ ନିରବଚ୍ଛିନ୍ନ ବିଜୁଳି, ପାନୀୟ ଜଳ ଯୋଗାଣ ଜାରି ରଖିବା ଲାଗି ପ୍ରତି ଜିଲ୍ଲାକୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥର ସ୍ୱାଭାବିକଠାରୁ ଅଧିକ ଗରମ ଆଶଙ୍କା କରାଯାଇଛି।